ସାଧାରଣତଃ ସମସ୍ତଙ୍କୁ ଆସେ। ପିଲାଠାରୁ ବୟସ୍କ ସମସ୍ତେ ସାଇକେଲ ଚଳାଇବା ଜାଣନ୍ତି, କିନ୍ତୁ କେବେ ଚଳନ୍ତା ସାଇକେଲ ଉପରେ ଯୋଗ କରିଛନ୍ତି କି ଆପଣ? ଏଭଳି ଜଣେ ଯୁବତୀ ଅଛନ୍ତି ଯିଏକି ସାଇକେଲ ଉପରେ ଭୟାନକ ଷ୍ଟଣ୍ଟ ଦେଖାଇବା ସହ ଯୋଗ ଏବଂ ଏକ୍ସରସାଇଜ ମଧ୍ୟ କରନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜର୍ମାନୀର ଭିଓଲା ବ୍ରାଣ୍ଡ, ତାଙ୍କ ବୟସ 26 ବର୍ଷ। ସେ ସାଇକେଲ ଚଳାଇବାରେ ପୁରା ମାହିର। ତାଙ୍କ ସାଇକେଲ ଚାଳନା ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ଭିଓଲା ସାଇକେଲ ଉପରେ ଏଭଳି ବାଲାନ୍ସ କରି ଯୋଗ କରନ୍ତି ଯାହାକୁ ଦେଖି ଲୋକେ ଚକିତ ହେବା ସହ ପ୍ରଶଂସା ନ କରି ରହିପାରନ୍ତି ନାହିଁ। କେବଳ ସେତିକି ନୁହେଁ, ସେ ସାଇକେଲ ଉପରେ ଡ୍ୟାନ୍ସ ମଧ୍ୟ କରନ୍ତି। ଭିଓଲ 6 ବର୍ଷ ବୟସରୁ ହିଁ ଆର୍ଟିଷ୍ଟିକ ସାଇକେଲିଂର ଟ୍ରେନିଂ ନେବା ଆରମ୍ଭ କରିଥିଲେ। 15 ବର୍ଷ ବୟସରେ ସେ ଜର୍ମାନ ନ୍ୟାସନାଲ ସ୍ପୋର୍ଟସ ଟିମ୍ରେ ଭାଗ ନେଇଥିଲେ ଏବଂ 2012ରେ ସେ ଜୁନିୟର ୟୁରୋପିଆନ ଚାମ୍ପିଅନସିପ୍ ଜିତିଥିଲେ। ସେ ସାଇକେଲରେ ହ୍ୟାଣ୍ଡଷ୍ଟାଣ୍ଡ କରିବା ପାଇଁ ଦୀର୍ଘ 7 ବର୍ଷ ଟ୍ରେନିଂ ନେଇଛନ୍ତି। ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ଶେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।